ନମସ୍କାର ବନ୍ଧୁମାନେ, ଆଜି ଆମେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଢେଲା ପଞ୍ଚାୟତ ବିଷୟରେ ଆଲୋଚନା କରିବା। ଏଠାରେ ଆଜି ବିଜେପିର ବିଶାଳ ପ୍ରଚାର ଅଭିଯାନ ଚାଲିଛି। ଭୁବନେଶ୍ୱରର ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ନିଜେ ଆସି ବିଜେପି ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କ ପାଇଁ ଦିନରାତି ପ୍ରଚାର କରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶହ ଶହ କାର୍ଯ୍ୟକର୍ତ୍ତା ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କୋମନା ବ୍ଲକ ନୂଆପଡ଼ାର ସବୁଠାରୁ ବଡ଼ ବ୍ଲକ। ଏଠି ଆଦିବାସୀ ଭାଇ ଭଉଣୀମାନେ କହୁଛନ୍ତି, 24 ବର୍ଷରେ ନବୀନ ସରକାର କିଛି କରିନଥିଲେ। ଏବେ ବିଜେପି ସରକାର ଆସିଛି। ସୁଭଦ୍ରା ଯୋଜନା, ଲଖପତି ଦିଦି ଯୋଜନା, ବହୁତ କିଛି ଯୋଜନାର ଲାଭ ମିଳୁଛି। ଯଦି ଜୟ ଢୋଲକିଆ ଜିତିଲେ, ସେ ମନ୍ତ୍ରୀ ହୋଇ ଆମମାନଙ୍କ ପାଇଁ କାମ କରିବେ। ଶ୍ରୀ ମିଶ୍ର କହୁଛନ୍ତି, ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ବିଜେପି ଏଠାରେ ବହୁତ ଭଲ କରିବ ଆଉ ଏଥରକ ନିଶ୍ଚୟ ଜିତିବ। ଶ୍ରୀ ମିଶ୍ର କହିଲେ, 10 ନଭେମ୍ବର ପୂର୍ବରୁ ଢେଲାର ପ୍ରାୟ ସମସ୍ତ ଗାଁରେ ଗାଁ ପହଞ୍ଚି ଲୋକମାନଙ୍କ ସହିତ ଭେଟଘାଟ କରିବୁ। ପ୍ରତିଦିନ ନୂଆ ନୂଆ ଲୋକଙ୍କ ସହ ଭେଟ ହେଉଛି, ନୂଆ ଆଶା, ନୂଆ ଆକାଂକ୍ଷା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶ ଆସିଛି। ଏଠି ମଧ୍ୟ ବିଜେପିର ଝଡ଼ ଲାଗିଛି। 14 ନଭେମ୍ବର ଫଳାଫଳ ଆସିବ। ଏତେ ମେହନତ, ଏତେ ଲଗନ, ନିଶ୍ଚିତ ଭାବେ ବିଜେପିର ବଡ଼ ଲାଭ ହେବ। ନମସ୍କାର ବନ୍ଧୁମାନେ, ଆଜି ଆମେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଢେଲା ପଞ୍ଚାୟତ ବିଷୟରେ ଆଲୋଚନା କରିବା। ଏଠାରେ ଆଜି ବିଜେପିର ବିଶାଳ ପ୍ରଚାର ଅଭିଯାନ ଚାଲିଛି। ଭୁବନେଶ୍ୱରର ପୂର୍ବତନ ବିଧାୟକ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ନିଜେ ଆସି ବିଜେପି ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କ ପାଇଁ ଦିନରାତି ପ୍ରଚାର କରୁଛନ୍ତି। ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶହ ଶହ କାର୍ଯ୍ୟକର୍ତ୍ତା ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କୋମନା ବ୍ଲକ ନୂଆପଡ଼ାର ସବୁଠାରୁ ବଡ଼ ବ୍ଲକ। ଏଠି ଆଦିବାସୀ ଭାଇ ଭଉଣୀମାନେ କହୁଛନ୍ତି, 24 ବର୍ଷରେ ନବୀନ ସରକାର କିଛି କରିନଥିଲେ। ଏବେ ବିଜେପି ସରକାର ଆସିଛି। ସୁଭଦ୍ରା ଯୋଜନା, ଲଖପତି ଦିଦି ଯୋଜନା, ବହୁତ କିଛି ଯୋଜନାର ଲାଭ ମିଳୁଛି। ଯଦି ଜୟ ଢୋଲକିଆ ଜିତିଲେ, ସେ ମନ୍ତ୍ରୀ ହୋଇ ଆମମାନଙ୍କ ପାଇଁ କାମ କରିବେ। ଶ୍ରୀ ମିଶ୍ର କହୁଛନ୍ତି, ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଅଛି। ବିଜେପି ଏଠାରେ ବହୁତ ଭଲ କରିବ ଆଉ ଏଥରକ ନିଶ୍ଚୟ ଜିତିବ। ଶ୍ରୀ ମିଶ୍ର କହିଲେ, 10 ନଭେମ୍ବର ପୂର୍ବରୁ ଢେଲାର ପ୍ରାୟ ସମସ୍ତ ଗାଁରେ ଗାଁ ପହଞ୍ଚି ଲୋକମାନଙ୍କ ସହିତ ଭେଟଘାଟ କରିବୁ। ପ୍ରତିଦିନ ନୂଆ ନୂଆ ଲୋକଙ୍କ ସହ ଭେଟ ହେଉଛି, ନୂଆ ଆଶା, ନୂଆ ଆକାଂକ୍ଷା। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶ ଆସିଛି। ଏଠି ମଧ୍ୟ ବିଜେପିର ଝଡ଼ ଲାଗିଛି। 14